ଭାଙ୍ଗିଦେଲା ଦୁର୍ଘଟଣା। ଅଧାରେ ରହିଗଲା ଡାକ୍ତର ହେବା ସ୍ୱପ୍ନ। ଦୁଇ କୋଡ଼ ଭାଙ୍ଗିଯିବାରୁ ପାଠପଢ଼ାରେ ଲାଗିଛି ଡୋରି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ଛାତ୍ରୀଙ୍କ ଗୁହାରି। ସରକାରଙ୍କୁ ମୋର ଏତିକି ଅନୁରୋଧ କି ଯଦି କିଛି ଆମ ମୋତେ ଆଉ ଆମ ପରିବାରକୁ ସାହାଯ୍ୟ କରିଥାନ୍ତେ ତାହେଲେ ମୁଁ ଭଲ ହୋଇକି ପାଠ ପଢ଼ାପଢ଼ି କରିପାରିଥାନ୍ତି, ପଢ଼ିକରି ଡକ୍ଟର ହୋଇକି ଲୋକସେବା କରିପାରିଥାନ୍ତି। ଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୌଡ଼ ସାହିର ଝିଅ ସୁସ୍ମିତା ଗୌଡ଼। ଛୋଟବେଳୁ ବାପ ଛେଉଣ୍ଡ। ମା ଶଶି ଗୌଡ଼ ଦୁଇ ଝିଅ ଓ ପୁଅଙ୍କୁ ନିଜ ବାପ ଘରେ ଛାଡ଼ି ତାମିଲନାଡ଼ୁରେ ସିଲେଇ କାମ କରାଇ ପାଠ ପଢ଼ାଇବା ସହିତ ଘର ଖର୍ଚ୍ଚ ତୁଲାଉଥିଲେ। ସୁସ୍ମିତା ଦଶମ ପାସ୍ କଲା ପରେ ଡାକ୍ତର ହେବା ଆଶା ନେଇ ବ୍ରହ୍ମପୁରର ରେସିଡେଣ୍ଟାଲ କଲେଜରେ ସାଇନ୍ସ ବିଭାଗରେ ନାମ ଲେଖାଇ ପାଠ ପଢ଼ୁଥିଲେ। କିନ୍ତୁ ଏକ ଅଦିନିଆ ଝଡ଼ ଭାଙ୍ଗିଦେଲା ସୁସ୍ମିତାଙ୍କର ସବୁ ସ୍ୱପ୍ନ। ଗୋଟିଏ ଦୁର୍ଘଟଣାରେ ଦୁଇ ଗୋଡ଼ ଭାଙ୍ଗିଯିବାରୁ ପାଠପଢ଼ାରେ ଲାଗିଛି ଡୋରି, ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅର ବି ଦେଖାଶୁଣା ପାଇଁ ବୋଲି ବି କେହି ନାହାନ୍ତି, ଯେହେତୁ ତା ନିଜ କାମ ସେ ନିଜେ କରିପାରୁନଥିଲା ମୁଁ ତା ପାଖରେ ରହୁଛି, କାମ ବି ନାହିଁ ମୋ ପାଖରେ କିଛି। ସେଇଥିପାଇଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ କିଛି ଯଦି ସାହାଯ୍ୟ ସହାନୁଭୂତି କଲେ ଆମ ପରିବାରଟି ଟିକେ ଖୁସିରେ ରହିବେ କି ମୋ ପିଲାଙ୍କର ପଢ଼ାପଢ଼ି ପାଇଁ ସୁବିଧା ହୋଇପାରିବ। ଏବେ ପର୍ଯ୍ୟନ୍ତ ମଧ୍ୟ ମୋର ଚିକିତ୍ସା ଚାଲୁଅଛି, ଆଉ ଯେତିକି ପଇସା ଥିଲା ସେତିକି ତ ସରିଗଲା। ଏବେ ଆମ ପାଖରେ ପଇସାପତ୍ର କିଛି ନାହିଁ, ହେଲେ ଅଜା ତ ଅଜା ହେଲେ ତ ବୁଢ଼ା ଲୋକ, ତାଙ୍କେ ତାଙ୍କ ଗୋଡ଼ ହାତ ଥରୁଛି, କାମ କରିପାରୁନାହାନ୍ତି କିଛି ନାହିଁ, ଆଉ ଏବେ ଆମର ଚଳିବାଟା ବହୁତ କଷ୍ଟ ହୋଇଯାଇଛି। ଝିଅ ଦୁର୍ଘଟଣାର ଶିକାର ହେବା ପରେ ସମସ୍ତ କାମଧନ୍ଦା ଛାଡ଼ି ସୁସ୍ମିତାଙ୍କ ମା ବିଗତ 9 ମାସ ହେବ ଘରେ ବସି ରହିଛନ୍ତି। ସୁସ୍ମିତାଙ୍କ ଆହୁରି 4ଟି ଅପରେସନ୍ ବାକି ରହିଥିବା ବେଳେ ଅର୍ଥ ଅଭାବ ଦେଉଛି କଷ୍ଟ, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା କହିଛନ୍ତି ସୁସ୍ମିତାଙ୍କ ଅଜା। ସେ ପିଲାଟି ପାଠ ପଢ଼ୁଥିଲା, ତା ମା ବାହାରେ ରହିକିରି ପଇସାପତ୍ର ରୋଜଗାର କରିକିରି ଦିଆ ନିଆ କରୁଥିଲା, ଆମେ ରଖିଥିଲୁ, ଆଉ ଏବେ ଆମର ସବଳ ନାହିଁ, ପିଲାର ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଲା ପରେ ଆଉ ପଇସାପତ୍ର ତ ଆମ ପାଖରେ ନାହିଁ ଖର୍ଚ୍ଚ ବାର୍ଚ୍ଚ କରିବାକୁ, ତା'ର ଆହୁରି 4ଟା ଅପରେସନ୍ ହେବ, ଆହୁରି ସେ ଫିଜିଓଥେରାପି ନା କ'ଣ ସେଇଟା ଗୋଟେ କରୁଛନ୍ତି, ସେଇଠି 300 ଟଙ୍କା ଦିନକୁ ଦେଉଛନ୍ତି, ଇଆଡ଼େ ଘର ଭଡ଼ା 5-7 ହଜାର ବାନ୍ଧୁଛନ୍ତି, ସେଠି ପଇସାପତ୍ର ଟାଇଟ୍। ସେଥିପାଇଁ ଟିକିଏ ସରକାରକୁ ଅନୁରୋଧ କରି କହୁଛୁ ଆମେ, କିଛି ସାହାଯ୍ୟ କରିଥିଲେ ସେ ପିଲାଟା ଟିକିଏ ପାଠ ଟିକିଏ ପଢ଼ିଥାନ୍ତା। ହଁ, ତାର ବାପ ନାହିଁ ଯେହେତୁ, ଝିଅ ତା ମା ତାଙ୍କ ମା କେତେ ଆଶା ନେଇକି ତାଙ୍କୁ ପାଠ ପଢ଼ାଇବା ପାଇଁ କରିଥିଲେ, ଗାଡ଼ି ଆକ୍ସିଡେଣ୍ଟରେ 2ଟା ଯାକ ଗୋଡ଼ ସେ ଛୁଆର ନଷ୍ଟ ଭାଗିଯାଇଛି, ଆଉ କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ ସେ ପିଲାକୁ କେମିତି ଆଗକୁ ଯିବା ପାଇଁ, ତା ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ପଢ଼ାଇବା ପାଇଁ, ଏତିକି ତା ସରକାରଙ୍କ ପାଖରେ ଅନୁରୋଧ। ସୁସ୍ମିତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଦେବାକୁ ଗୁହାରି କରିଛନ୍ତି ପରିବାର ଲୋକେ। ସାହାଯ୍ୟ ସହଯୋଗ ମିଳିଲେ ସୁସ୍ମିତାଙ୍କୁ ବଞ୍ଚିବାର ନୂଆ ରାହା ମିଳିବା ସହ ତାଙ୍କ ସ୍ୱପ୍ନ ସାକାର ହୋଇପାରିବ। କନ୍ଧମାଳ ଜିଲ୍ଲା ଜି ଉଦୟଗୁରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।